ओम श्री जगन्नाथ आय नमो नमः। जय श्री जगन्नाथ महाप्रभु। नमस्कार, मोर समस्त शुभेच्छु शुभाकांक्षी दर्शक मानक अनेक अनेक अभिनंदन। आपण मैंने जानते गत किछि दिन धरी गोटे कथा सबुआड़े सर्वत्र आलोचनार विषय होइछि किछि मुष्टिमय व्यक्ति द्वारा आमर पवित्र महान समृद्ध सनातनीय संस्कृति परंपरा एवं विश्वास को कुठारघात किछि व्यक्ति करि चालछन्ते। कार्तिक अमावास्या पवित्र दीपावली अमावास्यार सूर्य पराग परे परे एही घटनाटी चलीछि एवं सर्वत्र एही कथा उपरे आलोचना चलीछि। आलोचना जेते चली नाही ताठारु विशेष भावरे कष्टदायक हेउछि जेउ माने जानी सुनी प्ररोचित भावरे आमर पवित्र महनीय हिंदू सनातन धर्म को निंदा करुछन्ती, जानी सुनी सार्वजनिक भावरे सीधा सड़क भावरे आम धर्मीय भावावेग को उठार घात करुछन्ती। ए भिडियोटी करिवार उद्देश्य हेउछि जे आमे आम जीवन रे धर्म को गुरुत्व दे थाउ, विज्ञान को मध्य गुरुत्व दे थाउ। कारण धर्म एवं विज्ञान जीवन रे दुई अभिन्न अंग। प्रातः काल रे सज्या त्याग करिबा ठारु आरंभ करी रात्र रे सोइला पर्यंत जहाँ जहाँ आमर दैनंदिन जीवनचर्या दिनचर्या रही समस्त क्षेत्र में आम धर्म को गुरुत्व दौ, विज्ञान को गुरुत्व दौ। कारण धर्म आमको धर्मीय श्रृंखला सामाजिक श्रृंखला जिते बड़े बद्ध कर रखे जीवन को सरस सुंदर मधुमय सुशृंखलित कर गोटे स्नेह प्रेम शांति मैत्री भाईचारा भ्रातृभाव ये सबूर वातावरण सृष्टि करे। आध्यात्मिक चेतना दिव्य चेतनार जितेबाड़े आमर मन प्राण हृदय को प्रलुप्त करे आप्यायित करे जहाद्वारा मनुष्यर जीवन श्रृंखलित होगा सहित मनीष तार व्यक्तिगत भाव पारिवारिक भाव सामाजिक भाव एवं राज्य तथा देश सार्वजनिक भाव गोटे श्रृंखलित मनीष हो उभा हुए। से आम पूर्वपुरुष मैंने मुनि ऋषि मैंने साधु सन्त मैंने सनातन धर्म अनेक पर्व पर्वाणी विधि व्यवस्था प्रथा परंपरा को पूर्वरु करि जहाँकि आज आम पड़ुछे। तेज केतेक धर्मीय अंधविश्वास धीरे धीरे दूरीभूत होउछि। धर्मीय अंधविश्वास दूरीभूत होगा आवश्यक कारण समाज बदलुछि, परिवर्तनशील समाज। तेणु आम मैंने परिवर्तित युगरे किछि धर्मीय अंधविश्वास परंपरा जहाँ आम समाज पई क्षतिकारक ताहाकु बदलैबा पई दृढ़परिकर। एही कथाकु मध्य किछि मुष्टिमय व्यक्ति कहुछन्ती मात्र से माने प्रकृतरे धर्मीय अंधविश्वास को बदलिया पई दृढ़ परिकर नुहे, बरम सीधा सड़क भावरे सार्वजनिक भावरे आमर हिंदू धर्म को आखिठार मारुछन्ती। हिंदू धर्म नाही, ब्राह्मणवाद नाही, कौनसी प्रकार सूर्य चंद्र देवता परमब्रह्म परमेश्वर परमात्मा नाहंती। सबु विज्ञान अस्तित्व सबुर कारण पछरे वैज्ञानिक कारण को से माने खोजी हिंदू महनीय सनातन धर्मर उपहास करुछन्ती। सही मानक उद्देश्य पदे जेतेबेले सृष्टि नथिला धीरे धीरे सृष्टि आरंभ होला एवं विशेष भाव में जेतेबेले आमर भारत जहाँ आर्यावर्त भूखंड आर्यावर्त बोली कहीं कहगला सर्वप्रथमे भारत भूखंड रे आर्य माने प्रवेश करथिले गंगा नदीर समतल भूमि रे बसवास करथिले। धीरे धीरे अनार्य एवं अनेक माने मंगोलियो माने पसि आसिले एवं तापरे परे जनसंख्या दृष्टि सर्वत्र विभिन्न धर्मर लोक संख्या वृद्धि पाइला, धीरे धीरे जनबसति वृद्धि पाइला एवं सबुठारे गोटे भिन्न भिन्न धर्मर व्यवस्था परिवर्तित है। मात्र भारत मूलतः होउछि आर्यावर्त, सनातन संस्कृति होउछि एहार मूल भित्ति। आज जो माने किछि मुष्टिमय व्यक्ति जो माने निजको हेतुवादी बोली कहउछन्ते, हेतुवादीर अर्थ कोन? एमाने ना विज्ञानर ना धर्मर। कारण वैज्ञानिक माने मध्य जेतेबेले महाकाश को चंद्रपृष्ठ को मंगल ग्रह को जेतेबेले सेमाने रॉकेट सैटेलाइट लॉन्च करउछन्ते सेमाने मध्य देखिए आपण दुई मिनिट आखि बुझी हुए तो मन मध्य निजर इष्ट को स्मरण करुछन्ती। से अदृश्य शक्ति नियंता जी अलमाइटी गड बोली जहाँ को आम कहगला जी अदृश्य विभिन्न सगुण साकार स्वरूप को आम पूजा करुचे देवदेवी भाव में सीटा आम धर्मीय विश्वास परंपरा। मात्र से अनसीन पावर को से हे तो आखि बुझी स्मरण करुछन्ती आमर मिशन के सक्सेसफुल हो। से केवे आमर धर्मीय परंपरा को आघात देना कारण अहरह गवेषणा केन्द्र से गवेषणा करुछन्ती विज्ञान विशेष ज्ञान जहाँ ताकि विज्ञान बोली कह जाए विशेष ज्ञान कहापाई मानव समाज कल्याण पाई मानव समाज कल्याण पाई विज्ञान सृष्टि। तेणु से ही माने केबे हुए तो धर्मीय व्यवस्था परंपरा को आखिठार देखे ना आपण मैंने जीवे ये जो हेतुवादी किसी मुष्टिमय व्यक्ति विज्ञान विज्ञान कही चित्कार छाड़
ଆପଣ ମାନେ ଦେଖିବେ ପ୍ରତ୍ୟେକ ବୈଜ୍ଞାନିକ ତାଙ୍କର ଘର ପରିବାରରେ ଯେତେବେଳେ ବ୍ରତ କାର୍ଯ୍ୟ ବିବାହ କାର୍ଯ୍ୟ ମାଙ୍ଗଳିକ କାର୍ଯ୍ୟ କରୁଛନ୍ତି ଘର ପ୍ରତିଷ୍ଠା କରୁଛନ୍ତି ସେମାନେ ପୁରୋହିତଙ୍କୁ ଡାକୁଛନ୍ତି ସମସ୍ତ ପ୍ରକାର ବିଧିବିଧାନକୁ ମାନୁଛନ୍ତି କାରଣ ହୁଏତ କେଉଁଠାରେ ତାଙ୍କ ମନରେ ମଧ୍ୟ ରହିଛି ଧର୍ମୀୟ ବ୍ୟବସ୍ଥା ମନୁଷ୍ୟକୁ ଶୃଙ୍ଖଳିତ କରି ସମାଜକୁ ଶୃଙ୍ଖଳିତ କରି ସମାଜକୁ ବିଶୃଙ୍ଖଳିତ କରିବାର ଅଧିକାର କାହାର ନାହିଁ କାରଣ ଆମେ ସମସ୍ତେ ସମାଜରେ ବଞ୍ଚୁଛେ ଆମେ ଯଦି ଧର୍ମଦ୍ରୋହୀ ସମାଜଦ୍ରୋହୀ ଧର୍ମ ଛଡ଼ା ହେବା ତାହେଲେ ବଡ଼ ମଣିଷ ଭଳି ଯାଇକି ଜଙ୍ଗଲରେ ରହିବା ଯାହାକି ଏବେ କିଛି ଦିନ ହେଲା ଆପଣ ଦେଖୁଥିବେ ବିଭିନ୍ନ ମିଡ଼ିଆ ଚ୍ୟାନେଲ୍ମାନଙ୍କରେ କିଛି ତଥାକଥିତ ବ୍ୟକ୍ତି ସେମାନେ କେଉଁବାଦୀ କେଉଁ ଗୋଷ୍ଠୀ ଅଥବା କେଉଁ ଶ୍ରେଣୀର ଲୋକ ତାଙ୍କୁ ଆମେ ଜାଣିଲେ ସେମାନେ ନିଜକୁ ଆଦର୍ଶବାଦୀ ବୋଲି କହି ଆମେ ବିଜ୍ଞାନକୁ ନେଇକି ଚାଲୁଛୁ ଆମେ ସମ୍ବିଧାନକୁ ନେଇକି ଚାଲୁଛୁ ନାନା ପ୍ରକାର କଥା କହି ସିଧାସଳଖ ଭାବରେ ସନାତନ ଧର୍ମର ସଂସ୍କୃତି ପରମ୍ପରା ବିଶ୍ୱାସ ଏପରିକି ଆମର ଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି ଉପରେ ମଧ୍ୟ ଆଖିଠାର ଇଙ୍ଗିତ ଦେଖାଉଛନ୍ତି ଯାହାକି ଓଡ଼ିଆ ଭାବରେ ହିନ୍ଦୁ ଭାବରେ ଆମ ପାଇଁ ଅସହ୍ୟ ଆଉ ଯେଉଁ ଅଛନ୍ତି ତାଙ୍କର ସଭାପତି ଶ୍ରୀଯୁକ୍ତ ପ୍ରତାପରତ ମହୋଦୟ ବିଭିନ୍ନ ଚ୍ୟାନେଲ୍ମାନଙ୍କରେ ମୁଁ ତାଙ୍କର ଡିସ୍କସନ୍ ଶୁଣିଥିଲି ସେ କହୁଛନ୍ତି ମୁଁ ଶୁଦ୍ଧ ନିରାମିଷ ସାତ୍ତ୍ୱିକ ବ୍ରାହ୍ମଣ ତାଙ୍କୁ ସିଧାସଳଖ ମୋର ପ୍ରଶ୍ନ ଯଦି ଆପଣ ବ୍ରାହ୍ମଣ ବୋଲି ନିଜକୁ କହୁଛନ୍ତି ବ୍ରାହ୍ମଣମାନେ ସୂର୍ଯ୍ୟ ଦେବତା ଯିଏ ସକଳ ଶକ୍ତିର ଆଧାର ତାଙ୍କୁ ଜଳ ଅର୍ଘ୍ୟ ନଦେବା ପର୍ଯ୍ୟନ୍ତ ଯଜ୍ଞଭବିତ ପଇତାକୁ ଧାରଣ କରନ୍ତି ନାହିଁ ଆପଣ ଯଦି ବ୍ରାହ୍ମଣ ତେବେ ଆପଣ ପଇତା ଧାରଣ କରିଥିବେ ଆପଣ ଯଦି ପଇତା ଧାରଣ କରିଥିବେ ତେବେ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦେଇଥିବେ ଯଦି ଅର୍ଘ୍ୟ ଦେଇନଥିବେ ତାହେଲେ ସେ ପଇତା ନୁହେଁ ପଇତା ପଇତା ନୁହେଁ କି ବ୍ରାହ୍ମଣ ବ୍ରାହ୍ମଣ ବୋଧେ ବାଚ୍ୟ ନୁହେଁ ସେଥିପାଇଁ ଯେଉଁମାନେ ଯାଜ୍ଞିକ ବେଦଜ୍ଞ ବ୍ରାହ୍ମଣ ବୈଦିକ ବ୍ରାହ୍ମଣ ସନ୍ଧ୍ୟା ପରେ ଜାଣନ୍ତି ସେମାନେ ସୂର୍ଯ୍ୟାସ୍ତ ପରେ ପଇତା ପିନ୍ଧାଯାଏ ନାହିଁ ପଇତା କେହି ଗ୍ରହଣ କରନ୍ତି ନାହିଁ ତେଣୁ ବ୍ରାହ୍ମଣମାନଙ୍କର ଯେପରି ଭାବରେ ମୁଖ୍ୟ ହେଉଛନ୍ତି ସୂର୍ଯ୍ୟ ଦେବତା ପ୍ରତ୍ୟେକ ଦିନ ବା ପ୍ରତ୍ୟେକ ସମୟରେ ମଧ୍ୟ ଆମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରୁ ପଇତା ବଦଳିଲା ବେଳେ ବ୍ରାହ୍ମଣମାନେ ତାଙ୍କର ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ପଇତା ମନ୍ତ୍ର ଉଚ୍ଚାରଣ କରି ପଇତା ଧାରଣ କରନ୍ତି ତା ସହିତ ବିଭିନ୍ନ ସମୟରେ ସୂର୍ଯ୍ୟ ଚନ୍ଦ୍ରଙ୍କର ପ୍ରତ୍ୟକ୍ଷ ପ୍ରଭାବ ଆମ ଉପରେ ରହିଛି କେହି ମାନୁ ବା ନ ମାନୁ ଯଦି ସୂର୍ଯ୍ୟ ଚନ୍ଦ୍ର ପୃଥିବୀ ଏମାନେ ସୌର ମଣ୍ଡଳର ନକ୍ଷତ୍ର ଗ୍ରହ ଉପଗ୍ରହ ଏବଂ ଦିନ ରାତିଠାରୁ ଆରମ୍ଭ କରି ଋତୁ ପରିବର୍ତ୍ତନ ଏମାନଙ୍କ ପାଇଁ ହେଉଛି ତେବେ ଆମେ କିପରି ଛାତି ଫଟେଇ କହିପାରିବା ଏମାନଙ୍କର କୌଣସି ପ୍ରଭାବ ନାହିଁ ଯଦି ପ୍ରଭାବ ନାହିଁ ଠିକ୍ ଅଛି ଆପଣ ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରନ୍ତୁ ଅଥବା ବିଜ୍ଞାନ ଶାସ୍ତ୍ରକୁ ବିଶ୍ୱାସ କରନ୍ତୁ ଉଭୟ ସମାଜ ପାଇଁ ଉଭୟ ସମାଜ କଲ୍ୟାଣ ପାଇଁ ସୃଷ୍ଟି ହୋଇଛି ଗୋଟିଏ କଥା ମୋର ସେମାନଙ୍କୁ ପ୍ରଶ୍ନ ଆପଣ ନିଜ ଆଖିରେ ଦେଖୁଛନ୍ତି ସୂର୍ଯ୍ୟ ଦେବତାଙ୍କୁ ଯଦି ଆପଣ ଚିତ୍କାର କରୁଛନ୍ତି ଆମେ ଦେଖିଲେ ହିଁ ବିଶ୍ୱାସ କରିବୁ ସିଂ ଇଜ୍ ବିଲିଭିଂ ଆପଣ ତ ଆଖିରେ ଦେଖୁଛନ୍ତି ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ହେଉଛନ୍ତି ପ୍ରତ୍ୟେକ ଦିନ ସୂର୍ଯ୍ୟାସ୍ତ ହେଉଛି ଆଖିରେ ଦେଖୁଛନ୍ତି ସୂର୍ଯ୍ୟଙ୍କର କିରଣ ବିନା ଏ ସମଗ୍ର ଜୀବଜଗତ ଏ ପୃଥିବୀ ବଞ୍ଚି ରହିବା ବି ଅସମ୍ଭବ ତେବେ ଯାହାଙ୍କୁ ପ୍ରତ୍ୟକ୍ଷ ଭାବରେ ସକାଳୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ତାଙ୍କୁ ଅବମାନନା କରିବାର ଅଧିକାର ଆପଣଙ୍କୁ କିଏ ଦେଲା କଳିଯୁଗରେ ମନୁଷ୍ୟର ଅନ୍ନମୟ ପିଣ୍ଡ ସେଥିପାଇଁ ଗ୍ରହଣ ସମୟରେ ଯେତେବେଳେ ଆମର ସୂର୍ଯ୍ୟଦେବ ତାଙ୍କୁ ସୂର୍ଯ୍ୟ ପରାଗ ହୁଏ ରାହୁକେତୁ ଗ୍ରାସ କରନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ହେଉ ବା ବୈଜ୍ଞାନିକ ଶାସ୍ତ୍ର ଅନୁସାରେ ଚନ୍ଦ୍ର ଘୋଡ଼ାଇ ରଖୁ ଯେତେବେଳେ ସିଏ ଲୁଚି ଯାଉଛନ୍ତି ତାଙ୍କୁ ସମ୍ମାନ ପ୍ରଦର୍ଶନ ପୂର୍ବକ ଆମେ ପାକ ତ୍ୟାଗ କରିଥାଉ ଏ ହେଉଛି ଆମର ଧର୍ମୀୟ ବିଶ୍ୱାସ ଆମର ପରମ୍ପରା ଆମର ସଂସ୍କୃତି ଯେଉଁ ପରମ୍ପରା ଦ୍ୱାରା ସମାଜର କିଛି କ୍ଷତି ହୁଏ ନାହିଁ ସେହି ପରମ୍ପରା ରହିଆସିଛି ଏବଂ ରହିବ କାରଣ ଏହା ସମାଜ ମଙ୍ଗଳ ପାଇଁ ଯେଉଁ ଧର୍ମୀୟ ବିଶ୍ୱାସ ପରମ୍ପରା ସମାଜ ପାଇଁ ମଙ୍ଗଳକର ନୁହେଁ ତାକୁ ନିହାତି ଭାବରେ ଦୂରେଇ ଦେବା ଆବଶ୍ୟକ ମାତ୍ର ଆମର ପବିତ୍ର ସନାତନ ଧର୍ମ ବିଶ୍ୱାସ ପରମ୍ପରା ସଂସ୍କୃତିକୁ ଯେଉଁମାନେ ଜାଣିଶୁଣି ପଦାଘାତ କରି କୁଠାରଘାତ କରି ଆମର ଭାବାବେଗକୁ ଆଘାତ ଦେଉଛନ୍ତି ସାର୍ବଜନୀନ ଭାବରେ ସେମାନଙ୍କୁ ହିନ୍ଦୁ ସମାଜ ଜଗନ୍ନାଥ ସଂସ୍କୃତି ପ୍ରିୟ ଲୋକ ଏବଂ ଓଡ଼ିଶାବାସୀ କେବେ କ୍ଷମା କରିବେ ନାହିଁ କାରଣ ଆମର ଭିତ୍ତିଭୂମି ହେଉଛି ଆମର ସନାତନ ଧର୍ମ ଆମେ ବିଜ୍ଞାନକୁ ସମ୍ମାନ ଦେଉ କାରଣ ଆମେ ଆଧୁନିକ ଯୁଗର ମନୁଷ୍ୟ ମାତ୍ର ବିଜ୍ଞାନକୁ ସମ୍ମାନ ଦେବୁ ବୋଲି ଯେ ଧର୍ମକୁ ଛାଡ଼ିବୁ ବା ଧର୍ମକୁ ସମ୍ମାନ ଦେବୁ ବୋଲି ବିଜ୍ଞାନକୁ ଛାଡ଼ିବୁ ଏ ଦୁଇଟିକୁ ଧରି ହିଁ ମଣିଷ ଜୀବନ ଚାଲିଛି ମାତ୍ର ଏମାନେ କିଛି ମୁଷ୍ଟିମୟ ବ୍ୟକ୍ତି ଯେଉଁମାନେ ନିଜକୁ ହେତୁବାଦୀ ବୋଲି କହୁଛନ୍ତି ସେମାନେ କେଉଁବାଦୀ କେହି ଜାଣନ୍ତି ନାହିଁ କିଛି ବର୍ଷ ହେଲା ଆସିଛନ୍ତି ସେମାନେ ନା ଧର୍ମର ନା ବିଜ୍ଞାନର ଜାଣିଶୁଣି ହିନ୍ଦୁ ଧର୍ମକୁ ଆଖିଠାର ମାରି ଇଙ୍ଗିତ କରିବା କୁଅଭ୍ୟାସରୁ ଦୂରେଇ ରୁହନ୍ତୁ କାରଣ ଆମର ପବିତ୍ର ସନାତନ ଧର୍ମ ବିଶ୍ୱବିଦିତ ଆମର ଶ୍ରୀ ଜଗନ୍ନାଥ ସଂସ୍କୃତି ସର୍ବଜନାଦୃତ ସାରା ବିଶ୍ୱର ଧର୍ମ ଭାବରେ ଏହା ସ୍ୱୀକୃତି ହେବାକୁ ଯାଉଛି ତେଣୁ ଆଶା କରୁଛି ସମସ୍ତ ସଚେତନ ହିନ୍ଦୁ ଭାଇ ଭଉଣୀମାନେ ଆମ ଓଡ଼ିଶାର ଭାଇ ଭଉଣୀମାନେ ଯେଉଁମାନେ ମୋର ଏଇ ଭିଡ଼ିଓଟିକୁ ଦେଖୁଛନ୍ତି ନିଶ୍ଚିତ ଭାବରେ ଆପଣଙ୍କର ମତାମତ ଦେବେ ଏବଂ ଆମର ପବିତ୍ର ସନାତନ ଧର୍ମର ଆମେ ନିଜେ ହିଁ ରକ୍ଷକ ପ୍ରତ୍ୟେକ ହିନ୍ଦୁ ରକ୍ଷକ ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ଜଗନ୍ନାଥ ସଂସ୍କୃତି ପ୍ରେମୀ ଆମ ନିଜ ସଂସ୍କୃତିର ଆମେ ରକ୍ଷକ ତେଣୁ ଏପରି ବିଧର୍ମୀ ଧର୍ମଛଡ଼ାଙ୍କର କଥାରେ ପ୍ରଲୋଭିତ ପ୍ରଭାବିତ ନ ହୋଇ ନିଜେ ନିଜର ସଂସ୍କୃତି ପରମ୍ପରାକୁ ଯେପରି ଭାବରେ ରୁଦ୍ଧିମନ୍ତ କରିବା ପାଇଁ ସତତ ପ୍ରୟାସୀ ହେବା ସେଥିପାଇଁ ସର୍ବଦା ଚେଷ୍ଟା କରିବା ରହୁଛି ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।